ବିନା ସହିତ ରିଲେସନ ଥିଲେ ଆପଣ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ? ଆଜ୍ଞା, ବହୁତ ସାରା ଜାଗା ଯାଇଥିଲୁ, ଯେମିତିକି ମାନେ ଭୁବନେଶ୍ୱରରେ ବହୁତ ଜାଗାରେ ଷ୍ଟେ ଆଉଟ୍ ହେଇଥିଲୁ, ମେଫେୟର ହୋଟେଲ ହିନ୍ଦୁସ୍ତାନ, ଦେନ୍ ଆଉ ଗୋଟେ ନାଁଟା ତ ଭୁଲି ହୋଇଛି, ବଟ୍ ଏମିତି ବହୁତ ସାରା ଜାଗା ଯାଇଛୁ, ମାନେ ହୋଟେଲ୍ସ ଯେଉଁମାନେ ଖାଇବା ପାଇଁ ବି, ଯେଉଁ ବ୍ଲୁ କ'ଣ ବାର୍ବି କୁଇନ୍ ସମଥିଙ୍ଗ କ'ଣ କ'ଣ ଅଛି, ସବୁ ଜାଗାକୁ ତ ମାନେ ବୁଲିବାକୁ ଯାଇଥିଲୁ। ନେକ୍ସଟ ଦି ଲାଷ୍ଟ ମୋର ମାନେ ତା ସାଙ୍ଗରେ ଯେଉଁଟା ଥିଲା କି କୋଲକାତା ଯାଇଥିଲି ଦ ପାର୍କ ଲାଗି, ସେଇଟା ଆମର ଲାଷ୍ଟ ଲକଡାଉନ ପୂର୍ବରୁ ଯାଇଥିଲି, ଲକଡାଉନ ଟାଇମ୍ରେ ହିଁ ଯାଇଥିଲି। ଆପଣ ଦେଖୁଥିବେ ମୋର ଯାହା ବିଲ୍ସ ଯାହା ଯାହା ମୋ ପାଖରେ ଥିଲା, ମୁଁ ସବୁ ଜିନିଷ ଆପଣଙ୍କୁ ଦେଖାଇଲି କି କେମିତି କେଉଁଠି ବୁଲିବାକୁ ଯାଇଥିଲୁ, ଟିକେଟ୍ସ ବି ଦେଖାଇଥିଲି ଆପଣଙ୍କୁ, ବିଲ୍ସ ବି ଦେଖାଇଥିଲି। ଆଉ ସିଏ କହୁଛନ୍ତି ମୁଁ ଏଷ୍ଟିମେଟ୍ କରିପାରୁନି, କ'ଣ ପାଇଁ କରିପାରୁନି? ଯଦି ଆପଣ ଦେଇଥାନ୍ତି ତ ଆପଣ ଏଷ୍ଟିମେଟ୍ କାହିଁ କରିପାରିବେନି? ମୁଁ କେମିତି ଆପଣଙ୍କୁ ଏଷ୍ଟିମେଟ୍ କରି ଏଷ୍ଟିମେଟ୍ ଯାହା ଯେତେ ବି ଥିଲା ଯାହା ଥିଲା ମୁଁ ଦେଖାଇପାରିଲି, ଯାହା ବି ଗୋଟେ ଦୁଇଟା କି ତିନିଟା ଯାହା ପାଖରେ ମୋ ପାଖରେ ଯାହା ଥିଲା ମୁଁ ସେଇଟା ଦେଖାଇପାରିଲି। କାଲି ସକାଳୁ ସିଏ ଯାହା ତା ପାଟିରେ ତ ସେ ସବୁ ମାନେ ସେ ଚିହ୍ନିନି କହିଦେଉଛି, ଫଟୋ ଭିଡ଼ିଓ ସବୁ ଦେଇକି ହେଲେ ସେ କହିଦେଉଛି ଦୀପିକାକୁ ଚିହ୍ନିନି, ଆଉ ପଇସା ସିଏ ମୋତେ ଦେଇଦେଇଛି ସବୁ ଏସବୁ ଜିନିଷ ମୋ ଉପରେ ଖର୍ଚ୍ଚ କରିବା ଜିନିଷ ସିଏ କହୁଛି, ତ ସିଏ ତା ପାଖରେ କାହିଁକି ସବୁ ବିଲ୍ସ ବଗେରା ବଗେରା ନାହିଁ, ମୋ ପାଖରେ କେମିତି ବିଲ୍ସ ଅଛି, ଫଟୋ ଅଛି, ସବୁ ଅଛି? ମୁଁ ଯାହା ମାନେ ବହୁତ ତ ମୁଁ ରଖିନି, ଗୋଟେ ଯେଉଁଟା ଲାଷ୍ଟ ଯେଉଁ ଆମେ ବୁଲିବାକୁ ଯାଇଥିଲୁ ସେଇ ଜିନିଷ ହିଁ ମୋ ପାଖରେ ଅଛି। ଆହୁରି ତ ଯଦି ମୁଁ ରଖିବାକୁ ଚାହିଁଥାନ୍ତି, ଯଦି ମୁଁ ଜାଣିଥାନ୍ତି କି ମୋ ସହିତ ଏଇ ଟାଇପ୍ର ହେଇ ହେବକୁ ଅଛି କି ହେବ ବୋଲିକି, ମୁଁ କରିଥିଲି ଆଜ୍ଞା, ମୁଁ କରିବା ଯୋଗୁଁରୁ ତ ମୁଁ ଏ ଜିନିଷ ଯାହା ମୋ ପାଖରେ ଲାଷ୍ଟ ଯାହା ଯାହା ମୁଁ ବୁଲିଥିଲି ସେ ଜିନିଷ ଯାହା ମୋ ପାଖରେ ହ୍ୟାଣ୍ଡବ୍ୟାଗ୍ରେ ପଡ଼ିଥିଲା ସେଇ ଜିନିଷ ଯାହା ମୁଁ ଆପଣଙ୍କୁ ଦେଖାଇ ପାରିଲି। କେତେ ମାସ କ'ଣ ଆଜ୍ଞା, ଆମେ ଯେତେ ଦିନ ଆମେ ଆମେ ଦୁଇ ଜଣ ଥିଲୁ, ଆମେ ଯେମିତିକି ମାର୍କେଟିଂ କରିବା ପାଇଁ ଯାଉଥିଲୁ, ମାର୍କେଟିଂରୁ ବି ମାନେ ମାର୍କେଟିଂରେ ସକାଳୁ ଗଲେ ତ ସନ୍ଧ୍ୟା ହେଇଯାଏ, ଆଉ ସନ୍ଧ୍ୟା ହେଇଗଲେ ତ ଦେନ୍ ଆମେ ସେ ଷ୍ଟେ ଆଉଟ୍ କରିଦେବାର ମାନେ ରୁମ୍ସ ଜାଗାରେ ରହିଯିବାର, ଯେହେତୁ ମର୍ଣ୍ଣିଂ ଆଉଥେ ମାନେ ବାହାରକି ବାହାରିକି ଆସିବାର, ତ ସବୁ ଜିନିଷ ମୋ ପାଖରେ, ଯେହେତୁ ସେ ବଡ଼ ଘର ପୁଅଟା କିନ୍ତୁ ସେ କିଛି ପଇସା ପତ୍ର ନେଇକି ମୋ ସାଙ୍ଗରେ ଆସୁନଥିଲେ, ମୁଁ ଯେହେତୁ ବିଜନେସ୍ କରୁଥିଲି ମୁଁ ମାନେ ପଇସା ପତ୍ର ଧରିକି ଯାଉଥିଲି, ଆଉ ଯେହେତୁ ନାଇଟ୍ ହେଇଗଲେ ଯେହେତୁ ସେ ମୋ ବୟଫ୍ରେଣ୍ଡ ଥିଲା ମୁଁ